କ'ଣ ଆପଣ ଭାବୁଛନ୍ତି କି ଭଗବାନ ବିଷ୍ଣୁଙ୍କର 10ଟି ଅବତାର କେବଳ ପୌରାଣିକ କଥା? ତାହେଲେ ଜାଣି ରଖନ୍ତୁ କି ଆପଣ ଭୁଲ ଭାବୁଛନ୍ତି, କାହିଁକି ନା ତାଙ୍କର ପ୍ରତ୍ୟେକଟି ଅବତାର ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ବି ରହିଛି। ଯେମିତିକି ପ୍ରଥମେ ଜୀବନର ଆରମ୍ଭ କୋଉଠି ହେଇଥିଲା? ପାଣିରେ। ଆଉ ପାଣିରେ କିଏ ରୁହେ? ମାଛ। ତ ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର। ଦ୍ୱିତୀୟରେ ଜୀବନ ଜଳରେ ବି ରହିଲା, ସ୍ଥଳରେ ବି ରହିଲା। ତ ଜଳ ସ୍ଥଳ ଉଭୟରେ କିଏ ରୁହେ? କଚ୍ଛପ। ସେଥିପାଇଁ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କଚ୍ଛପ ଅବତାର। ତାପରେ ଜୀବନ ସମ୍ପୂର୍ଣ୍ଣ ଭାବେ ସ୍ଥଳକୁ ପଳେଇ ଆସିଲା, ମାନେ କି କୌଣସି ପଶୁ। କିଏ? ବରାହ ଅବତାର। ତାପରେ ଜୀବନ ଧୀରେ ଧୀରେ ପଶୁରୁ ମଣିଷ ଆଡ଼କୁ ଗତି କଲା, ମାନେ କି ଅଧା ମଣିଷ ଅଧା ପଶୁ। କିଏ? ଭଗବାନଙ୍କର ଚତୁର୍ଥ ଅବତାର ନରସିଂହ ଅବତାର, ମାନେ କି ଅଧେ ମଣିଷ ଅଧେ ପଶୁ। ପଞ୍ଚମରେ ମଣିଷର ଆରମ୍ଭ ଆଦିମ ମଣିଷ ରୂପରେ ହେଲା, ମାନେ କି ଭଗବାନଙ୍କର ବାମନ ରୂପ। ଆଉ ତାପରେ ମଣିଷ ଅସ୍ତ୍ର ଚାଳନା ଶିଖିଲା, ମାନେ କି ପରଶୁରାମ ଅବତାର, ଯାହାଙ୍କ ନାଁରେ ହିଁ ପରଶୁ ରହିଛି। ତାପରେ ରାମ ଅବତାର ହେଇକି ଦର୍ଶେଇଲେ କି ସଭ୍ୟ ମଣିଷ କାହାକୁ କୁହାଯାଏ। ପୁଣି ତାଙ୍କର ଅଷ୍ଟମ ଅବତାର, ମାନେ କି ଶ୍ରୀକୃଷ୍ଣ ଅବତାର, ଏଇଆ ଦର୍ଶେଇଲେ କି ମଣିଷର ବୁଦ୍ଧି, ବିବେକ, ରଣନୀତି, କୌଶଳ କେମିତି ପ୍ରୟୋଗ କରିଥାଏ। ତାପରେ ନବମ ଅବତାରରେ ଗୌତମ ବୁଦ୍ଧ, ଯିଏକି ଆସିକି ଆତ୍ମଜ୍ଞାନ ଆଉ ଆତ୍ମ ଶାନ୍ତି ବିଷୟରେ ଜଣେଇଲେ। ଆଉ ତାପରେ ଶେଷରେ ଦଶମ ଅବତାରରେ କଳ୍କି ଅବତାର, ଯିଏକି କଳି ଯୁଗରେ ଶେଷରେ ଆସିବେ ଏବଂ ଅଧର୍ମର ବିନାଶ କରିବେ। ସେମିତିରେ ବି ଜଣା ପଡୁଛି କି ସମାଜରେ ଅଧର୍ମ କେତେ ମାତ୍ରାରେ ଦିନକୁ ଦିନ ବଢି ଚାଲିଛି, ତ ତାର ଅନ୍ତ କରିବା ପାଇଁ କଳ୍କି ଅବତାର ନିଶ୍ଚିତ ଆସିବେ।